ଆଚ୍ଛା କହିଲ ଦେଖି କେଉଁ ଶବ୍ଦ ଆମ ଛଡ଼ା ପୁରା ଦୁନିଆ ଶୁଣିପାରେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଶବ୍ଦ ଆମ ଛଡ଼ା ପୁରା ଦୁନିଆ ଶୁଣିପାରେ? ଫ୍ରେଣ୍ଡସ୍, ଆନ୍ସର୍ଟି ଜାଣିବା ପୂର୍ବରୁ ନିଜର ଆନ୍ସର୍ଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ଆମେ ମାରୁଥିବା ଘୁଙ୍ଗୁଡ଼ି। ଆଚ୍ଛା କହିଲ ଦେଖି କେଉଁ ଜିନିଷଟି ତୁମର କିନ୍ତୁ ତାକୁ ତୁମଠାରୁ ବେଶୀ ଅନ୍ୟ ଲୋକେ ବ୍ୟବହାର କରନ୍ତି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଜିନିଷଟି ତୁମର କିନ୍ତୁ ତାକୁ ତୁମଠାରୁ ବେଶୀ ଅନ୍ୟ ଲୋକେ ବ୍ୟବହାର କରନ୍ତି? ଏହାର ଉତ୍ତର ହେଉଛି ତୁମର ନାମ। ଆଚ୍ଛା କହିଲ ଦେଖି ମା ଠାରୁ ସିଏ ହୋଇଲେ ଜାତ, କ୍ଷୀର ନ ଖାଉଣୁ ଖାଇଲା ଭାତ, ମାକୁ ସେ କେବେ ଛୁଇଁବ ନାହିଁ, ଯଦି ସେ ଛୁଇଁବ ଯିବ ଉଭେଇ। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ମା ଠାରୁ ସିଏ ହୋଇଲେ ଜାତ, କ୍ଷୀର ନ ଖାଉଣୁ ଖାଇଲା ଭାତ, ମାକୁ ସେ କେବେ ଛୁଇଁବ ନାହିଁ, ଯଦି ସେ ଛୁଇଁବ ଯିବ ଉଭେଇ। ଏହାର ଉତ୍ତର ହେଉଛି ଲୁଣ। କାରଣ ଲୁଣ ପାଣିରୁ ତିଆରି ହୁଏ, ଯଦି ଏହାକୁ ପାଣିରେ ମିଶାଇବା ଏହା ମିଳେଇ ଯିବ। ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ। ଆଚ୍ଛା କହିଲ ଦେଖି କାହାର ବେକ ଅଛି କିନ୍ତୁ ମୁଣ୍ଡ ନାହିଁ, ହଜାର ଗୁଡ଼ ଅଛି କିନ୍ତୁ ଛିଡ଼ା ହୋଇପାରେ ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କାହାର ବେକ ଅଛି କିନ୍ତୁ ମୁଣ୍ଡ ନାହିଁ, ହଜାରେ ଗୁଡ଼ ଅଛି କିନ୍ତୁ ସେ ଛିଡ଼ା ହୋଇପାରେ ନାହିଁ? ଫ୍ରେଣ୍ଡସ୍, ଆନ୍ସର୍ଟି ଜାଣିବା ପୂର୍ବରୁ ନିଜର ଆନ୍ସର୍ଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ଝାଡ଼ୁ। ଆଚ୍ଛା କହିଲ ଦେଖି ସେ କିଏ ଯାହାର ଆଙ୍ଗୁଠି ଅଛି କିନ୍ତୁ ଜୀବନ ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ସିଏ କିଏ ଯାହାର ଆଙ୍ଗୁଠି ଅଛି କିନ୍ତୁ ଜୀବନ ନାହିଁ? ଏହାର ଉତ୍ତର ହେଉଛି ଗ୍ଲୋଭ୍ସ।